ଯେଉଁ ଝିଅମାନଙ୍କ ନାମ ଦି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ଭାଗ୍ୟରେ ଧନୀ ବୋଲି କୁହାଯାଏ। ସେମାନଙ୍କର ହୃଦୟ ଶୁଦ୍ଧ ହୋଇଥାଏ। ସେମାନେ ନିଜ ମନରେ କିଛି ରଖନ୍ତି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ହୋଇଥାନ୍ତି। ଯେଉଁ ଝିଅମାନଙ୍କର ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ଥରେ ସେମାନେ ଯେଉଁ କାମ କରିବାକୁ ଚିନ୍ତା କରନ୍ତି ତାହାକୁ ଶେଷ କରିଥାନ୍ତି। ସେମାନଙ୍କର ଜୀବନ ଆନନ୍ଦ ଓ ସୁବିଧାରେ ପରିପୂର୍ଣ୍ଣ ଥାଏ। ଯେଉଁ ଝିଅମାନଙ୍କର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୁଏ ସେମାନେ ବୁଦ୍ଧିମାନ ଏବଂ ପରିଶ୍ରମୀ ହୋଇଥାନ୍ତି। ଜୀବନରେ ଏମାନେ ବହୁତ ନାମ କମେଇବା ସହ ସୁଖୀ ଜୀବନଯାପନ ବିତାଇଥାନ୍ତି। ଯେଉଁ ଝିଅମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ଭାଗ୍ୟବାନ ହୋଇଥାନ୍ତି। କଠିନ ପରିଶ୍ରମ କରି ଜୀବନରେ ଏମାନେ ବହୁତ ଟଙ୍କା ରୋଜଗାର କରନ୍ତି। ଏଥିପାଇଁ ମହାଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ଏମାନଙ୍କ ଉପରେ ରହିଥାଏ।